ଅଛି ସନ୍ଧ୍ୟା ସାତଟାରେ। ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୁ ମୁଁ କାଳିଆ ପାଖକୁ ଯାଉଛି। ମୋର କିଛି କାମ ଅଛି ନା କ'ଣ ଏତେ ଦୌଡ଼ି ଦୌଡ଼ି କାହିଁ ଗାଉଛ ତମେ? ଆଉ କେଉଁଠି ରେକର୍ଡିଂ ଫେକର୍ଡିଂ ଅଛି କି? ପ୍ରୋଗ୍ରାମ କରୁଛ ଷ୍ଟେଜରେ ଗାଉଛ? ଏଇଟା ଆମର ଫାଷ୍ଟ। ଏଇଟା ତମର ଫାଷ୍ଟ? ମ୍ୟାମ୍ ତ ଗାଇକି ତମକୁ ଶୁଣେଇଲେ ଅନ୍ତତଃ ଏତିକି କାନରେ ନେଇକିରି ମଞ୍ଚରୁ ତମେ ଯାଅ ଏବଂ ପ୍ରୋତ୍ସାହିତ ହୁଅ, ଘରେ ଯାଇକି ଲାଗି ପଡ଼ ସଙ୍ଗୀତ ଶିଖିବା ପାଇଁ। ମୁଁ ବି ନମିତା ଅଗ୍ରୱାଲ ହେବି ଆଜି ସନ୍ଧ୍ୟା ସାତଟାରେ କେବଳ ସିଦ୍ଧାର୍ଥ ଟିଭିରେ। ପ୍ରସ୍ତୁତ କରୁଛନ୍ତି ଅରୁନ୍ଧତି ଜୁଏଲର୍ସ, କ୍ରିଏଟିଂ ଗୋଲ୍ଡେନ୍ ସ୍ମାଇଲ, ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ ଧୂପକାଠି, 50% ଅଧିକ କାଠି ଅଧିକ ସେଭିଂସ। ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବୁଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ମାଗନ୍ତୁ।